ବୋଲେ ନିର୍ବାଚନ ଗୋଟେ ହିସାବ ଦେବାର ସମୟ। ମୁଁ ଆଗରୁ ଏ କଥାକୁ ଉଠେଇକି ଆଜି ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ ବିନମ୍ର ନିବେଦନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ 19 ବର୍ଷ ଦାୟିତ୍ୱ ରହିଲା ପରେ ନା ହିସାବ ଦେଉଛନ୍ତି ନା ଆଗାମୀ 5 ବର୍ଷରେ କଣ କରିବେ ଯୋଜନା ବତାଉଛନ୍ତି। ନା ଆପଣଙ୍କ ପାଖରେ ହିସାବ ଅଛି, କରି କିଛି ନଥିବ, କାରଣ ହିସାବ ନାହିଁ, ନା କୌଣସି ଯୋଜନା ବି ନାହିଁ ଆପଣଙ୍କ ପାଖରେ। ଆପଣ 2ଟି ପ୍ରସଙ୍ଗରେ ନିର୍ବାଚନ ଲଢୁଛନ୍ତି। 2ଟି ଶବ୍ଦ ଶୁଣିଲେ ଆପଣଙ୍କ କାନକୁ ବହୁତ ରୁତି କଟୁ ହଉଛି, ଆପଣ ବିରକ୍ତ ହେଇଯାଉଛନ୍ତି, ଆପଣ ହିଂସ୍ର ହେଇଯାଉଛନ୍ତି। ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଭାରି ଅସୁବିଧା ହଉଛି, ଆପଣଙ୍କୁ ପରିବର୍ତ୍ତନ ଶବ୍ଦ ଶୁଣିଲେ ଆପଣଙ୍କୁ ଅସହ୍ୟ ହଉଛି। କି 120 ମିଶନ ହବ, 120 ମିଶନ ହବ, ସେ 120ଟା ଲୋକସଭା ଆସନ ତାଙ୍କର ହବ ଏଇ ନିର୍ବାଚନ ବୋଲି କହୁଛନ୍ତି, ଓଡ଼ିଶା ବିଷୟରେ କହୁନାହାନ୍ତି ଆଜ୍ଞା। ଏବଂ ତାଙ୍କର ଯୋଉ ହୃଦୟରେ ଭୟ ପଶିଯାଇଛି କି ସେମାନେ କେନ୍ଦ୍ରରୁ ସରକାରରୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ଭାରତ ବର୍ଷ ସାରା ହାରୁଛି, ଗୋଟେ ପରିବର୍ତ୍ତନ ସୁଅ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦେଖାଯାଇଛି, ସେ ସେଇଟାକୁ ପରିଲକ୍ଷିତ କରୁଛନ୍ତି। ଏବଂ ଯୋଉ ଯୋଉ ବିଷୟ ଗୁଡିକ ସେ କହୁଛନ୍ତି ଆମେ ତ ସବୁର ଉତ୍ତର ଦେବୁ। ସେ ପ୍ରଥମ ବିଷୟ କହିଲେ କି ଆଜ୍ଞା ଆପଣ କୌଣସି ଜାଗାରେ 19 ବର୍ଷର ତାଲିକା ଦେଇନାହାନ୍ତି, ଆମେ ତ ଆଜ୍ଞା ପ୍ରତିଦିନ ଆପଣଙ୍କ ପାଖରେ ଦଉଛୁ, ଓଡ଼ିଶାବାସୀଙ୍କ ପାଖରେ ଦଉଛୁ, ଅବି ବି ଆପଣଙ୍କ ପାଖରେ ଦେଲୁ ନାହିଁ। ଟିକେ ଦୟାକରି ମିଛ କହୁଥିବା ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ବାବୁଙ୍କୁ ଜଣେଇ ଦିଅନ୍ତୁ। ଦ୍ୱିତୀୟରେ ସେ କହୁଥିଲେ କି ନାହିଁ ଆଜ୍ଞା 5 ବର୍ଷର କଣ ହିସାବ ଅଛି ଆମେ ଦେଇନାହୁଁ, ଏଇ ଆପଣଙ୍କ ସାମ୍ନାରେ ଆଜି ବୋଲି ନୁହଁ, ଗତ 5 ବର୍ଷ ହେଲା ଆମେ ଦେଇ ଆସୁଛୁ, ସେଇଟା ବୋଧେ ଚେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଧର୍ମେନ୍ଦ୍ର ବାବୁ ଚେଇ ଶୋଇଛନ୍ତି, ଜାଣିଶୁଣି ଚୁପ୍ ରହିଛନ୍ତି, କାରଣ ସେମାନେ ଓଡ଼ିଶା ବିରୁଦ୍ଧରେ ସାଲିସ କରିଛନ୍ତି।